ଏଇଟା କ'ଣ କରୁଛ ବା? ମୁଁ କମ୍ପାନୀ କାମ କରୁଛି, ଯେମିତି ଏ ବୋଲ୍ଟ ଏ ଡାୟାରେ ଏ ବୋଲ୍ଟର ଡାୟା ବଡ଼ ହେଇଥିବାରୁ ଛୋଟ କରାହେଉଛି। ମାଇ ଗ୍ରାଇଣ୍ଡିଂ ମେସିନ୍ ବେଞ୍ଚ ଗ୍ରାଇଣ୍ଡର, ଦିସ୍ ଇଜ୍ କଲ୍ଡ ବେଞ୍ଚ ଗ୍ରାଇଣ୍ଡର। ଆଇ ଆମ୍ ଟ୍ରାଇଂ ଟୁ ଡିକ୍ରିଜ୍ ଦି ଡାଇମିଟର ଅଫ୍ ଦିସ୍ ବୋଲ୍ଟ। ଅଣ୍ଡରଷ୍ଟାଣ୍ଡ ୟୁ ସି ଦିସ୍ ବୋଲ୍ଟ ହାଉ ଇଜ୍ କେନ୍ ଗ୍ରାଇଣ୍ଡିଂ ବାଇ ରାଉଣ୍ଡଲି ୟୁନିଫର୍ମ एक के साथ में कर रहा हूँ। इधर घुस लेना चाहिए, अभी नहीं घुस रहा है। देखिए ये और ये सुबह हुआ है।